ଏଇଥର ରଜରେ ଏଇ ସ୍ପେଶାଲ ପିଠାଟି ମୋ ମା ମୋ ପାଇଁ ବନେଇଛନ୍ତି। ପିଠାଟି ବାହାରୁ ଯେତିକି ସୁନ୍ଦର ଦେଖାଯାଉଛି, ଭିତରୁ ସେତିକି ମଧ୍ୟ। ଆପଣ ଚାହିଁଲେ 10ରୁ 15 ଦିନ ଷ୍ଟକ୍ ମଧ୍ୟ କରିକି ରଖିପାରିବେ। ଆଉ ବିଲକୁଲ ଲେଟ୍ ନ କରି ଚାଲନ୍ତୁ, ଏହାର ରେସିପି ଦେଖିବା। ଆମେ ଟିକେ ଅଧିକା କ୍ୱାଣ୍ଟିଟିରେ ବନଉଛୁ, ଆପଣ ଚାହିଁଲେ କମ୍ କ୍ୱାଣ୍ଟିଟିରେ ବି ବନେଇ ପାରିବେ। ପ୍ରଥମେ ତିନୋଟି ନଡ଼ିଆ କରି ସେଥିରେ 750 ମାପରେ ଚିନିକୁ ଏଡ୍ କରି ତାକୁ ଭଲସେ ଗୋଳେଇ ନେବେ। ଆଉ ଏପଟେ କଡ଼େଇ ବସେଇ ସେଥିରେ 1 କେଜି ମାପର ସୁଜି ଦେଇ ତାକୁ ଭଲସେ ଭାଜି ନେବେ, ଯେମିତି ସୁଜିଟି ଲାଲ ଲାଲ ହେଇ ଭାଜି। ସୁଜିଟି ଭଲସେ ଭାଜି ହେଇଗଲା ପରେ ସେଥିରେ ନଡ଼ିଆ ଓ ଚିନିର ମିଶ୍ରଣଟିକୁ ଏଡ୍ କରିବେ। ତାପରେ ଆଉ ଥରେ ଭଲସେ ଭାଜି ନେବେ, ଯେମିତି ତିନୋଟି ଯାକ ମିଶ୍ରଣ ଭଲସେ ମିଶିଯିବ। ମିଶ୍ରଣଟି ଭଲସେ ଭାଜି ହେଇଗଲା ପରେ ତାକୁ ଏବେ ଓହ୍ଲେଇ ନେବେ। ତାପରେ ଗୋଟେ ବଡ଼ ଜାଗାରେ 1 କେଜି ମାପର ମଇଦା ଓ କିଛି ଲୁଣ ଓ କିଛି ତେଲ ପକେଇ ତାକୁ ଭଲସେ ଚକଟିବେ। ଆଉ ହଁ, ମଝିରେ ମଝିରେ ସେ ମିଶ୍ରଣଟିକୁ ଭଲସେ ଘାଣ୍ଟିବା ପାଇଁ ବିଲକୁଲ ବି ଭୁଲିବେନି। ମଇଦାଟି ଭଲସେ ଚକଟି ହେଲା ପରେ ତାକୁ ଛୋଟ ଛୋଟ ଗୋଳା କରିନେବେ। ଆଉ ତାପରେ ତାକୁ ପତଳା ପତଳା କରି ବେଲି, ତାପରେ ସେଥିରେ ପୁର ଦେଇ ତାକୁ ଭଲସେ ଏଇ ଟାଇପରେ ମୋଡ଼ିଦେବେ। ତାପରେ ଗୋଟେ କଡ଼େଇରେ କିଛି ତେଲ ଦେଇ ତାକୁ ଭଲସେ ଗରମ ହେଲା ପରେ ସେ ପିଠାଟିକୁ ଭଲସେ ଛାଣି। ଆଉ ହଁ, ଏଇ ସମୟରେ ଆପଣ ଟିକେ ଧ୍ୟାନ ଦେବେ, ଦେଖିବେ ତେଲ ଯେମିତି ବେଶୀ ଗରମ ନ ହେଇଥିବ, ନହେଲେ ପିଠାଟି ବାହାରୁ ପଡ଼ିଯିବ, ଭିତରେ ବିଲକୁଲ ବି ସିଝି ନଥିବ। ଆମର ତ ଏପଟେ ୟାକୁ କରଞ୍ଜି ପିଠା କହନ୍ତି। ଆପଣ ପଟେ କ'ଣ କହନ୍ତି, କମେଣ୍ଟରେ ଜଣେଇବେ।